ଗୋଟେ ଗରିବ ଲୋକଟିଏ ଥିଲା। ସେ ପ୍ରତିଦିନ କିଛି ନା କିଛି କାମ ଖୋଜୁଥାଏ। ଦେଲେ ଦିଏ ଅଥବା ଜଙ୍ଗଲକୁ ଯାଇକି ଗଛରୁ ଫଳମୂଳ ଆଣେ, କାଠ ଆଣେ ଏବଂ ତାକୁ ବିକ୍ରି କରେ ଏବଂ ଏମିତି ସେ ନିଜ ଘରର ଭରଣ ପୋଷଣ କରୁଥିଲା। ଦିନର କଥା, ସେ କାମ ଖୋଜିବା ପାଇଁ ବହୁତ ଲୋକ ପାଖକୁ ଗଲା, କିନ୍ତୁ ତାକୁ କିଛି କାମ ମିଳିଲା ନାହିଁ। ତାକୁ ବହୁତ ଭୋକ ଲାଗିଥିବା ମନ୍ଦିରକୁ ଚାଲିଗଲା। ପୂଜାରୀକୁ ତାର ଦୁଃଖ ଦେଖିପାରିଲେ ନାହିଁ। ପୂଜାରୀ କହିଲେ, ଆସ ଆସ ମହାଶୟ, ଆଜି କେମିତି ଆସିଲ? ସୁମନ କହିଲା, ବ୍ରାହ୍ମଣ ମହାଶୟ, ଆଜି ମୋତେ କିଛି କାମ ମିଳିଲା ନାହିଁ। ପୂଜାରୀ ତମକୁ ଭୋକ ଲାଗୁଛି, କିଛି ଖାଇବ ନାହିଁ ତମେ? ବୋଲିକି କହିଲେ। ସେ ଖାଇଲା ପ୍ରସାଦ। ତାପରେ ସେ ନିଜ ଘରର ଲୋକର କଥା ମନେ ପକେଇଲା, ଏହାକି ସେମାନେ ଏ ପର୍ଯ୍ୟନ୍ତ କିଛି ଖାଇ ନଥିବେ, ଘରରେ ଖାଇବା ପାଇଁ ମଧ୍ୟ କିଛି ନାହିଁ, ତାକୁ ଘରର ଲୋକ ଚାହିଁ ରହିଥିବେ। ବ୍ରାହ୍ମଣ ମହାଶୟ କହିଲେ, କଣ ଭାବୁଛ? ସୁମନ କହିଲା, କିଛି ନାହିଁ। ବ୍ରାହ୍ମଣ କହିଲେ, ତମେ ମୋର ଗୋଟେ କାମ କରିବ? ସୁମନ କହିଲା, ହଁ, କରିବି, କୁହନ୍ତୁ ମୋ ପାଇଁ କୋଉ କାମ ଅଛି? ବ୍ରାହ୍ମଣ ମହାଶୟ କହିଲେ, ମୋତେ ଗୋଟେ ଜଡ଼ିବୁଟି ଦରକାର, ତା ବଦଳରେ ମୁଁ ତମକୁ ଚାଉଳ ଦେବି। ତମର ଗୋଟେ ମାସର ଖାଇବା ବ୍ୟବସ୍ଥା ହେଇଯିବ। ଠିକ ଅଛି, କିଛି ପଇସା ମଧ୍ୟ ଦେବି। ଶୀଘ୍ରରୁ ହଁ କହିଦିଅ, କିଛି ଭାବ ନାହିଁ, ଦୁହିଁଙ୍କ କାମ ହେଇଯିବ। ଏକଥା ତମେ କାହାକୁ କହିବ ନାହିଁ, ଏକଥା ତମ ଏବଂ ମୋ ମଧ୍ୟରେ ରହିବ। ସୁମନ ହଁ କହିଲା। ସେ ଗୋଟେ ଠେଙ୍ଗା ଧରିକି ଜଙ୍ଗଲକୁ ଯାଏ। ସେ ବହୁତ ଦୂର ପର୍ଯ୍ୟନ୍ତ ଗଲା, କିନ୍ତୁ ତାକୁ ସେଇ ଜଡ଼ିବୁଟି ମିଳିଲା ନାହିଁ। ସେ ପାହାଡ଼ ଯାଏ, ତାକୁ ସେଇ ଔଷଧ ମିଳିଯାଏ। ସୁମନ ଔଷଧ ନେଇ ଯିବାକୁ ଲାଗେ। ସେତେବେଳେ ସେ ଗୋଟେ ଶବ୍ଦ ଶୁଣେ। ସୁମନ କହେ, ଆରେ ଆରେ, ଏଇଆ ତ କିଏ ଗୋଟେ କାନ୍ଦୁଅଛି, ଲାଗୁଛି କିଏ ଗୋଟେ ଅସୁବିଧାରେ ଅଛି ବୋଲିକି ସୁମନ କହେ। ସୁମନ ସେଇ ଶବ୍ଦ ଶୁଣି ଶୁଣି ପାହାଡ଼ ମଝିକୁ ପଲେଇଯାଏ। ସେ ଗୋଟେ ଗୁମ୍ଫା ତଲେ ପଡ଼ିଯାଏ। ସୁମନ ଆରେ, କ'ଣ ହେଲା? ମୁଁ ଏଠାକୁ କେମିତି ଆସିଗଲି? ସେ ଯେତେବେଳେ ଚାରିଆଡ଼େ ଦେଖେ, ଗୁମ୍ଫା ଆଡ଼କୁ ଦେଖେ, ଦେଖେ ସେଠାରେ ସମସ୍ତ ପ୍ରକାରର ପଶୁ ପକ୍ଷୀମାନେ ଅଛନ୍ତି। ସେଠାରେ ସମସ୍ତ ପଶୁ ପକ୍ଷୀମାନେ କାନ୍ଦୁଥିଲେ। ସୁମନ କହିଲା, ମୁଁ କୋଉ ଜାଗାକୁ ଆସିଗଲି? ତା କଥା ଶୁଣିକି ସମସ୍ତେ ହସିବାକୁ ଲାଗିଲେ। ସୁମନ କହିଲା, କ'ଣ ତୁମେ ମୋ କଥା ବୁଝିପାର? ମାଙ୍କଡ଼ କହିଲା, ଆମେ ସମସ୍ତଙ୍କର କଥା ବୁଝିପାରୁ। ସୁମନ କହିଲା, ମୋତେ ଏଠାରୁ ଯିବାକୁ ଦିଅ। ମାଙ୍କଡ଼ କହିଲା, ଯାଅ ଯାଅ, ଆମେ ତୁମକୁ ଅଟକାଇ ନାହିଁ, ତମେ ନିଜେ ଆସିଥିଲ, ନିଜେ ହିଁ ଯାଅ। ସୁମନ କହିଲା, ଏଠାରୁ ଯିବା ପାଇଁ କିଛି ରାସ୍ତା? ସମସ୍ତେ ହସିବାକୁ ଲାଗିଲେ। ପଶୁ ପକ୍ଷୀମାନେ କହିଲେ, ଆମେ ଆଗରୁ ସମସ୍ତେ ଭଲରେ ଥିଲୁ। ଆମ ଗ୍ରାମରେ ଠକ, ଲୋଭ ଏବଂ ଚୋରିର ପରିମାଣ ବଢ଼ିଗଲା। ଗୋଟେ ଥର ଆମ ଗ୍ରାମକୁ ଗୋଟେ ବାବା ଆସିଥିଲେ। ଆମେ ସମସ୍ତେ ତାଙ୍କର ବହୁତ ଅପମାନ କଲୁ। ସେ ଆମକୁ ଶ୍ରାପ ଦେଲେ, ଏହାକି ଆମେ ନିଜ ନିଜ ହିସାବରେ ଯିଏ ଯେମିତି କର୍ମ କରିଅଛି ସେ ପ୍ରକାରର ବନିଯିବୁ। ତାପରେ ଆମକୁ ଏଠାରେ ବନ୍ଦ କରିଦେଲେ। ସୁମନ କହିଲା, ମୋତେ ଏଇଠୁ ଯିବାର ଅଛି। ସିଂହ ମହାଶୟ କହିଲେ, ଏଇଠୁ ଯିବାର କୌଣସି ରାସ୍ତା ନାହିଁ, ତମକୁ ଆମର ସାହାଯ୍ୟ କରିବାକୁ ପଡ଼ିବ। ଭାଲୁ କହିଲା, ଏହି ଶ୍ରାପରୁ ମୁକ୍ତି ପାଇବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ହେଲା ଏଇ ଜାଗାରେ ଯେକୌଣସି ପ୍ରକାରର ସୂର୍ଯ୍ୟର କିରଣ ଆସିଯାଉ, ଆଉ ଗୋଟେ ହେଲା ଯେକୌଣସି ଲୋକର ବଳି ଦିଆଯିବ। ସୁମନ କହିଲା, ପାଗଳମାନେ ସମସ୍ତେ, ଲୋକକୁ ମାରିକି କୋଉ ଭଗବାନ ଖୁସିରେ ହୁଅନ୍ତି? ନାହିଁ। ସିଂହ କହିଲା, ଚୁପ୍ ରହ, ଚାଲ ଆମ ସାଥିରେ, ମୋ ସାଥିରେ। ସମସ୍ତେ ଡରିକି ସୁମନକୁ ଭଗବାନର ମୂର୍ତ୍ତି ପାଖରେ ନେଇଯାଆନ୍ତି। ସିଂହ କହେ, ମୁଁ ମାରିବି ଏହାକୁ। ଭାଲୁ କହେ, ରହ, ପ୍ରଥମେ ଦେଖ ଏହାର ଶରୀର ସମସ୍ତ ଅଙ୍ଗ ଅଛି ନା ନାହିଁ। ତା ହାତରେ 6ଟି ଆଙ୍ଗୁଳି ଥିଲା। ଏହା ବାଘ ଏହାର ମାନେ ଆମକୁ କେବେ ମୁକ୍ତି ମିଳିବ ନାହିଁ, ସୂର୍ଯ୍ୟର କିରଣ ଏଠାକୁ କେବେ ଆସିବ ନାହିଁ। ସୁମନ କହିଲା, ମୋତେ ଯିବାର ଅଛି। ଭାଲୁ କହିଲା, ଯାଅ, ଏଠାରେ ତୁମର କାମ ଏବେ ଆଉ କିଛି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଆମର ଏହି କଥା ତୁମ ଛଡ଼ା ଆଉ କିଏ ନ ଜାଣିବା କଥା, ଅଥବା ତୁମ ସାଙ୍ଗରେ କଣ ହବ ଆମେ ବି ଜାଣି ନାହିଁ। ସୁମନ କହିଲା, କିଛି ଉପାୟ ମାଙ୍କଡ଼ କହିଲା, ଆମକୁ ଜଣା ନାହିଁ, ଜାଣିଥିଲେ ଆମେ ଆଜି ଏହି ପରିସ୍ଥିତିରେ ନ ରହିଥାନ୍ତୁ। ସୁମନ ଗୁମ୍ଫା ଭିତରେ ବୁଲେ ଏବଂ ଦେଖେ। ଗୋଟେ ଜାଗାରେ ଗୁମ୍ଫାକୁ ଧରେ ଏବଂ ଯେଉଁ ଜାଗାକୁ ଆସିଥିଲା ସେଇ ଜାଗାକୁ ପଲେଇଯାଏ। ବାଡ଼ି ଜଡ଼ିବୁଟି ଧରିକି ଗାଁକୁ ଫେରି ଆସେ। ରାତି ସାରା ସୁମନକୁ ନିଦ୍ରା ଲାଗେ ନାହିଁ। ବାରମ୍ବାର ସେଇ ଗୁମ୍ଫାର କଥା ସେ ମନେ ପକାଉଥିଲା। ସେ ଭାବେ, ଯଦି ତୁ ତାଙ୍କୁ ସାହାଯ୍ୟ କରିବୁ ନାହିଁ ଅଥବା ଅନ୍ୟ କିଏ କରିବ? ସେ ମୂର୍ଖମାନେ ଲଢ଼ି ଲଢ଼ିକି ମରିଯିବେ। ଆଉ ଗୋଟେ ଦିନ ପୂଜାରୀ କିଛି ଟଙ୍କା ଏବଂ ଚାଉଳ ଦିଏ। ସୁମନ ତା ଘରର ଲୋକଙ୍କୁ ପଇସା ଏବଂ ଚାଉଳ ଦେଇକି କହେ, ମୁଁ କିଛି ଦିନ ପାଇଁ କାମରେ ବାହାରକୁ ଯାଉଅଛି। ତା ଘର ଆସିବା ପର୍ଯ୍ୟନ୍ତ ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ସେ ଜିନିଷ ଧରିକି ସେ ଜଙ୍ଗଲ ଆଡ଼କୁ ଯାଏ। ସେ ସେଇ ଜାଗାକୁ ହେଇକି ପୁଣି ଥରେ ଗୁମ୍ଫା ଭିତରକୁ ଚାଲିଗଲା। ଭାଲୁ କହିଲା, ତମେ ପୁଣି ଥରେ ଏଠାକୁ କ'ଣ ପାଇଁ ଆସିଛ? ତମେ ଆମର କଥା କାହାକୁ କହି ଦେଲ କି କ'ଣ? ସୁମନ କହିଲା, ନାହିଁ, ମୁଁ ତମର ସାହାଯ୍ୟ କରିବା ପାଇଁ ଆସିଅଛି। ମାଙ୍କଡ଼ କହିଲା, ତୁମେ ଆମର କିଛି କାମର ନୁହଁ। ନହେଲେ କ'ଣ ଆମେ ପାଗଳ ତୁମକୁ ଯିବାକୁ ଦେବୁ? ସୁମନ କହିଲା, ସାପରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ଉପାୟ ମଧ୍ୟ ଅଛି। କେବେ ଭାବିଛ ସେଇ ଉପାୟ ବିଷୟରେ? ଭାଲୁ କହିଲା, ଆମେ ମୂର୍ଖ ନୁହଁ, ଚେଷ୍ଟା କରି ସାରିଲୁଣି, ଗୋଟେ ପଥର ମଧ୍ୟ ଭାଙ୍ଗିଲା ନାହିଁ। ବହୁତ ଦିନ ପରିଶ୍ରମ କଲା। ସେ ଗୁମ୍ଫାରେ ଗାତ କରିଲା। ସୁମନ ବୁଝି ଯାଇଥିଲା, କିରଣ କେବଳ ତାକୁ ହିଁ ଦେଖାଯାଉଛି, ଏମାନଙ୍କୁ ଦେଖାଯାଉନାହିଁ। ସୁମନ ସେହି ଗୁମ୍ଫା ବାହାରକୁ ଆସିଲା। ଭାଲୁ ଏଇ କୁଆଡ଼େ ହଠାତ୍ ଚାଲିଗଲା? ସୁମନ ପାହାଡ଼ ଉପରେ ଛିଡ଼ା ହେଇକି ସେ ଭାବେ କି ଏଇ ଜାଗାରୁ ଛିଡ଼ା ହେଇକି ଗାତ କରିବି। ସେ ସେଇ ଔଷଧ ଗଛ ତଳେ ଗାତ ଏବଂ ଭିତରକୁ ଶବ୍ଦ ସେ କିରଣ ଆସିଲା, କିରଣ ଆସିଲା ବୋଲିକି ସେଇ କିରଣ ପଡ଼ିଲା ଏବଂ ସବୁ ପଶୁ ପକ୍ଷୀମାନେ ଲୋକ ବନିଗଲେ। ଲୋକମାନେ କହିଲେ, ଆମକୁ ଏହି ସାପରୁ ମୁକ୍ତି କରିବା ପାଇଁ ଧନ୍ୟବାଦ ମିତ୍ର।